ଆଜି କ'ଣ କି ନାହାନ୍ତି ଆଙ୍କ ଘରେ ଏଇଠି ତ ଆଉ ବାହାରିଲା ଗୋଟେ ଘରକୁ ଆସିଲା ନା କ'ଣ? ଆରେ ନା ତୁ ଆସିଛୁ? ନମସ୍କାର ନମସ୍କାର। ହଁ ନମସ୍କାର ନମସ୍କାର। ହଁ ମୁଣ୍ଡା କ'ଣ ମାରୁଛୁ? ମୁଁ ପରା ତ ନିଜ ଲୋକ। ଝିଅ ଏଇକିନା ମୁଣ୍ଡା ମାରିବୁନି। ବାହାରେ ଆଉ କ'ଣ ପାଇଁ ଠିଆ ହେଲୁ? ଘରକୁ ଆ, ଏଇଠି ବ। ଓହୋ କି ଗରମ। ହଁ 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 ଏଇଠି ବସ ଯା। ଆଉ ତୋ ଦଶମ ପରୀକ୍ଷା ଦେଇ ସାରିଲୁଣି? ହଁ ସରିଲାଣି। ଭଲ ମାର୍କ ରହିବ? ହଁ ସେମିତି। ହଁ ମୋ ପୁଅର ତ 85% ଥିଲା। ତୋର କେତେ ରହିବ କେଜାଣି? ହଁ ଦେଇଛୁ ଦେଖିବା। ହେଇଟି ଲୋ ମୋ ମା ଆସିଲାଣି। ଚଳ ବୁଢ଼ୀ ଏଇ ଘରକୁ ଆସିକି କର୍ଣ୍ଣ ମନ୍ତ୍ର ଦେଲ। ଝିଅ ଗଲୁ ନାଇଟିଟେ ଆଣିଦେବୁ। ଏଇ ଡ୍ରେସରେ ଭାରି ଗରମ ଲାଗୁଛି। ହଁ ହଁ ମୁଁ ଯାଉଛି, ନହେଲେ ତୁ ମରିବୁ କେମିତି? ଅନାଲୋ ମା ଜାଣିଲୁ ଏଇ ସାନ ଠୁକି ଖଣ୍ଡିକ ମୁଁ ଯେତେବେଳେ ଘରକୁ ଆସିଲି ମୁଣ୍ଡା ଫୁଣ୍ଡା କିଛି ମାରିଲାନି। କେଡ଼େ ମିଛୁ ଟେକିଲୋ। ବଡ଼ ବୋଲି କାହିଁ ସମ୍ମାନ ତାର। ରହସଳ ତ ଆଜି ଚହରେ ଯଦି ବିଷ ବିଷ ନ ଦେଇଛି ମୋର ବି ଶୁଣ ନୁହଁ। ଛୋଟ ପ୍ୟାଣ୍ଟଟେ ପିନ୍ଧିନା କିନ୍ତୁ ହଲର ହଲର ହୋଇକିନା ବୁଲୁଛି। କହିଲି ନାଇଟିଟେ ଆଣିଦେତେ କିନ୍ତୁ ମୁହଁ ଫୁଲେଇକି ପଳେଇ ଯାଉଛି।